ପିଲାମାନେ, ଆଜି ଆମେ ବହୁତ ସୁନ୍ଦର ଜିନିଷଟି ଆରମ୍ଭ କରିବା, ଭଗ୍ନାଂଶକୁ ଦଶମିକରେ ଓ ଦଶମିକକୁ ଭଗ୍ନାଂଶରେ ରୂପାନ୍ତରୀକରଣ। ଏବଂ ତାହା ସହ ଆମେ ପଢ଼ିବା ପିଲାମାନେ, ଦଶମିକ ସମ୍ବନ୍ଧୀୟ ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ପ୍ରଥମେ ଆମେ ଦେଖିବା ପିଲାମାନେ, ଭଗ୍ନାଂଶକୁ ଦଶମିକରେ ଆମେ କିପରି ପ୍ରକାଶ କରିବା। ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲୁ ପିଲାମାନେ ଭଗ୍ନାଂଶ କ'ଣ, ସେ ବିଷୟରେ ଆଉ ମୁଁ ଆଲୋଚନା କରିବି ନାହିଁ। ବର୍ତ୍ତମାନ ଦେଖିବା ଭଗ୍ନାଂଶ। ଏସବୁ ପିଲାମାନେ ଭଗ୍ନାଂଶ ସଂଖ୍ୟା: 32/10, 32/100, 32/1000, 32/10,000, 32/1,00,000। ପିଲାମାନେ, ଏସବୁକୁ ଆମେ ଦଶମିକରେ କିପରି ପ୍ରକାଶ କରିବା? ଦେଖ ପିଲାମାନେ, ବହୁତ ସୁନ୍ଦର ଜିନିଷ ଏଠାରେ ଅଛି। ଭାବ ପିଲାମାନେ, 32/10, 32/10 ଅଛି। ତେବେ ଆମେ କ'ଣ କରିବା ପିଲାମାନେ? ଆମେ ଦଶମିକରେ ପ୍ରକାଶ କରିବା ପାଇଁ 32କୁ କ'ଣ କରିବା? 10 ଦ୍ୱାରା ଭାଗ କରିବା। କ'ଣ କରିବା ପିଲାମାନେ? ଭାଗ କରିବା। ଆଉ ଗୋଟେ ପ୍ରଣାଳୀ ମଧ୍ୟ ଅଛି, ଏହାପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ପିଲାମାନେ, 10 ତିରି 30। ତ କ'ଣ ବଳିଲା ପିଲାମାନେ? 32ରୁ ଯଦି ଆମେ 30କୁ ବିୟୋଗ କରିବା, ତେବେ ଆମର 2 ବଳିବ। ଯଦି ପିଲାମାନେ ଆମେ ଦଶମିକଟି ଦେବା, ତେବେ କ'ଣ ହେବ? ତେବେ ପିଲାମାନେ, କ'ଣ ପାଇଁ ଆମେ ଦଶମିକ ଦେବା, ତାହା ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଦେଖ ପିଲାମାନେ, ବର୍ତ୍ତମାନ କ'ଣ 2କୁ ଆମେ 10 ଦ୍ୱାରା ଭାଗ କରିପାରିବା? ଯେହେତୁ 32 ଥିଲା, 32 କ'ଣ ପିଲାମାନେ 10 ଠାରୁ ବଡ଼? 32 10 ଠାରୁ ବଡ଼। ତେଣୁ 10 ତିରି 30 ଆମେ ଲେଖିଲେ, କିନ୍ତୁ ଭାଗ ଶେଷ ବଳିଲା 2। 2କୁ ଆଉ ଆମେ 10 ଦ୍ୱାରା ଭାଗ କରିପାରିବା ନାହିଁ, କାରଣ ପିଲାମାନେ ଭାଗ ଶେଷ ଏଠାରେ 10 ଠାରୁ ସାନ ଅଛି। ତେଣୁ ଆମେ ପିଲାମାନେ, ଯଦି ଭାଗ ଶେଷଟି ଭାଜକ ଠାରୁ ସାନ ହୋଇଯାଏ, ତେବେ ଆମେ ଭାଗ କରିପାରିବା ନାହିଁ। ସେତେବେଳେ ଆମେ କ'ଣ ବ୍ୟବହାର କରିବା ପିଲାମାନେ? ଦଶମିକ ବ୍ୟବହାର କରିବା। ଯଦି ଆମେ ପିଲାମାନେ 3 ପରେ ଗୋଟେ ଦଶମିକଟି ଦେବା, ତେବେ ଗୋଟିଏ ଶୂନ୍ୟ ଏଠାରେ ପଡ଼ିବ, ଗୋଟିଏ ଶୂନ୍ୟ ଏଠାରେ ପଡ଼ିବ। ବର୍ତ୍ତମାନ କ'ଣ ପିଲାମାନେ? ବର୍ତ୍ତମାନ ଦେଖ, ଭାଗ ଶେଷରେ କ'ଣ ଅଛି? 20 ଅଛି। 20 କ'ଣ ପିଲାମାନେ 10 ଠାରୁ ବଡ଼? ବର୍ତ୍ତମାନ 10 ଦୁଗୁଣେ 20। କ'ଣ ବଳିଲା ପିଲାମାନେ? ଶୂନ୍ୟ ବଳିଲା। ଏବଂ ଉତ୍ତରଟି ମୋର କ'ଣ ଆସିଲା? 3.2। କ'ଣ ଆସିଲା ପିଲାମାନେ? 3.2। ପିଲାମାନେ, ଯଦି ଆମେ ଭାଗ ନ କରି ଜାଣିବା, ତେବେ ଡାଇରେକ୍ଟ କିପରି କରିବା ପିଲାମାନେ? ଦଶମିକକୁ ଆମେ ଭଗ୍ନାଂଶକୁ କିପରି ଦଶମିକରେ ପରିଣତ କରିବା? ଦେଖ ପିଲାମାନେ, 32 ଯାହା ଅଛି ପିଲାମାନେ ଲବରେ ତାହା ଲେଖିଦେବା। କ'ଣ କରିବା ପିଲାମାନେ? ଲବରେ ଯାହା ଅଛି, ଲବରେ କ'ଣ ଅଛି ପିଲାମାନେ? ଯେହେତୁ 32 ଅଛି, ଆମେ 32 ଲେଖିଦେବା। ଓକେ, ବର୍ତ୍ତମାନ କ'ଣ କରିବା? ଏକରେ, ହରରେ ଯେଉଁ ଏକ ଅଛି ପିଲାମାନେ, ଏକରେ କେତୋଟି ଶୂନ୍ୟ ଅଛି ପିଲାମାନେ? ଏକରେ କେତୋଟି ଶୂନ୍ୟ ଅଛି? ଏକରେ ଏଠାରେ ଗୋଟିଏ ହିଁ ଶୂନ୍ୟ ଅଛି। ତେଣୁ ପିଲାମାନେ, ଡାହାଣ ପଟରୁ ଗୋଟିଏ ସଂଖ୍ୟା ପରେ ଆମେ ଦଶମିକ ଚିହ୍ନଟି ଦେବା। ଦେଖ ପିଲାମାନେ, ଡାହାଣରେ କ'ଣ ଅଛି? 2। ଡାହାଣର ଗୋଟିଏ ସଂଖ୍ୟାଟି ପରେ ଯଦି ଆମେ ଦଶମିକଟି ଦେବା, କ'ଣ ଆସିବ ପିଲାମାନେ? 3.2, 3.2। ଦେଖ ପିଲାମାନେ, ଆମେ ଭାଗ କରି ମଧ୍ୟ ଜାଣିପାରିବା କିମ୍ବା ଏଇଭଳି ଆମେ କରିପାରିବା। ପିଲାମାନେ, ସବୁବେଳେ ଚେଷ୍ଟା କର ଯେ ଏଇଭଳି କରିବା ପାଇଁ, କାରଣ ଆମର ଶୀଘ୍ର ଉତ୍ତରଟି ଆମେ ପାଇପାରିବା। ତେବେ ଏଠାରେ କ'ଣ ପିଲାମାନେ, 32/10 ଅଛି, ଏହାର ଉତ୍ତରଟି କ'ଣ ହେବ? 3.2। ଓକେ, ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ଅଛି? 32/100 ଅଛି। 32/100 ଆମେ ଏପରି ଭାଗ କରିପାରିବା ବା ଆମେ ଭାଗ ନ କରି ଡାଇରେକ୍ଟ କିପରି କରିବା, ତାହା ବର୍ତ୍ତମାନ ଆମେ ଶିଖିବା। ପିଲାମାନେ, ଏଠାରେ କ'ଣ ଅଛି? 32/100। ତ କ'ଣ କରିବା? 32କୁ 32 ଆମେ ଲେଖିଦେବା। ପିଲାମାନେ, 32କୁ 32 ଆମେ ଲବରେ ଯାହା ଅଛି ପ୍ରଥମେ ଲେଖିଦେବା। ପିଲାମାନେ, ତ ହରରେ ଏକରେ କେତୋଟି ଶୂନ୍ୟ ଅଛି? ପିଲାମାନେ, ଏକରେ କେତୋଟି ଶୂନ୍ୟ ଅଛି? ବର୍ତ୍ତମାନ ଯଦି ଏଠି ପିଲାମାନେ 2 ଥାନ୍ତା, ତେବେ ଆମେ ଦଶମିକ ନେଇପାରିବା ନାହିଁ। ଦେଖ ପିଲାମାନେ, ଏଠାରେ ଯଦି 2 ଥାନ୍ତା, 10 ବଦଳରେ ଯଦି 20 ଥାନ୍ତା, ତେବେ ଏଇଭଳି ଆମେ ଗୋଟିଏ ପରେ ଦଶମିକ ଦେଇପାରିବା ନାହିଁ। ଏକରେ କେତୋଟି ଶୂନ୍ୟ ଅଛି, ତାହା ହିଁ ଆମକୁ ଦେଖିବାକୁ ପଡ଼ିବ। ପିଲାମାନେ, ଏଠାରେ ଯେହେତୁ ଏକରେ ଦୁଇଟି ଶୂନ୍ୟ ଅଛି, ପିଲାମାନେ, ଦୁଇଟି ଶୂନ୍ୟ ଅଛି, ତେବେ ଆମେ କ'ଣ କରିବା? ଡାହାଣ ପଟରୁ ଦୁଇଟି ସଂଖ୍ୟା ପରେ ଶୂନ୍ୟ ଦଶମିକଟିଏ ଦେବା। ଦେଖ ପିଲାମାନେ, ଡାହାଣ ପଟରୁ ଦେଖିବା, ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟା ପରେ ଆମେ କ'ଣ କରିବା ପିଲାମାନେ? ଦଶମିକଟିଏ ଦେବା। ବର୍ତ୍ତମାନ ଦଶମିକ ପରେ କ'ଣ କରିବା ପିଲାମାନେ? ଆମେ ଶୂନ୍ୟଟି ଲେଖିପାରିବା। ଏଇଭଳି ଶୂନ୍ୟ ଆମେ ଲେଖିପାରିବା। ପିଲାମାନେ, ଏଠାରେ କ'ଣ ପାଇଁ ଦଶମିକ ପରେ ଶୂନ୍ୟ ଲେଖା ହେଲାନି? କାରଣ ଏଠାରେ ଦଶମିକ ପରେ ଗୋଟେ ସଂଖ୍ୟାଟି ଅଛି। ତେବେ ପିଲାମାନେ, ଏହାକୁ ଆମେ କିପରି ପଢ଼ିବା? 0.32 କହିଲେ ଭୁଲ ହେଇଯିବ। ପିଲାମାନେ, ଏହାକୁ ଆମେ ପଢ଼ିବା 0.32। 0.32। ଦଶମିକ ପରେ ପିଲାମାନେ କେବେ ବି ଆମେ 32 36 ଏଭଳି ପଢ଼ିବା ନାହିଁ। 32 ଦଶମିକ ପରେ ଆମେ କିପରି ପଢ଼ିବା? 0.32। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏହା ମୁଁ ଭାବୁଛି ତୁମେ ନିଜେ କରିପାରିବ। ପିଲାମାନେ, ଲବରେ ଯାହା ଅଛି ପିଲାମାନେ ଲେଖିଦେବା। ଲବରେ କ'ଣ ଅଛି ପିଲାମାନେ? 32 ଅଛି। ଏକରେ କେତୋଟି ଶୂନ୍ୟ ଅଛି ପିଲାମାନେ? ତିନୋଟି ଶୂନ୍ୟ ଅଛି। କିନ୍ତୁ ଏଠାରେ କେତେଟା ସଂଖ୍ୟା ଅଛି ପିଲାମାନେ? କେବଳ ଦୁଇଟି ଅଛି। ତେବେ ଆମେ କ'ଣ କରିବା? ଏଠାରେ ମଧ୍ୟ ତିନୋଟି ସଂଖ୍ୟା ଆମକୁ କରିବାକୁ ପଡ଼ିବ। ତେବେ ଶୂନ୍ୟ ଆମେ ଡାହାଣ ପଟେ କେବେ ଲେଖିବା ନାହିଁ। ଶୂନ୍ୟ କ'ଣ କରିବା ପିଲାମାନେ? ବାମ ପଟେ ଲେଖିଦେବା। ଓକେ, ବର୍ତ୍ତମାନ କ'ଣ ହେଲା ପିଲାମାନେ? ତିନୋଟି ଅଙ୍କ ହୋଇଗଲା ଆମର। କ'ଣ ହେଲା ପିଲାମାନେ? ତିନୋଟି ଅଙ୍କ ହୋଇଗଲା। ବର୍ତ୍ତମାନ ଏହି ଡାହାଣ ପଟରୁ ତିନୋଟି ଅଙ୍କ ପରେ ଆମେ କ'ଣ କରିବା ପିଲାମାନେ? ଦଶମିକଟିଏ ଦେଇଦେବା। ଦେଖ ପିଲାମାନେ, 1 2 3, 1 2 3, ତିନୋଟି ଅଙ୍କ ପରେ ଆମେ କ'ଣ କଲେ ପିଲାମାନେ? ଦଶମିକ ଦେଲେ ଏବଂ ଦଶମିକ ପରେ ଆମେ କ'ଣ କରିବା? ଶୂନ୍ୟଟି ଲେଖିପାରିବା। ଏଠାରେ ଦେଖ ପିଲାମାନେ, 32 ଅଛି, 32 ଲେଖିଦେବା। ଏକରେ କେତୋଟି ଶୂନ୍ୟ ଅଛି ପିଲାମାନେ? ଚାରୋଟି ଶୂନ୍ୟ ଅଛି ପିଲାମାନେ। ଏକରେ ଚାରୋଟି ଶୂନ୍ୟ ଅଛି। ତେବେ ଆମେ କ'ଣ କରିବା ପିଲାମାନେ? ଚାରୋଟି ସଂଖ୍ୟା ଆମେ ଏଠାରେ, ଚାରୋଟି ଅଙ୍କ ଏଠାରେ ଲେଖିବାକୁ ପଡ଼ିବ, କାରଣ ଡାହାଣ ପଟରୁ ଚାରୋଟି ଅଙ୍କ ପରେ ହିଁ ଆମେ ଦଶମିକ ଦେବା। ତେବେ 1 2, ଗୋଟିଏ, ଦୁଇଟି, ତିନି, ଚାରି। ଦେଖ ପିଲାମାନେ, ବର୍ତ୍ତମାନ ଏହି ଚାରୋଟି ଅଙ୍କ ପରେ ଆମେ କ'ଣ କରିବା? ଦଶମିକଟିଏ ଦେବା। ଦଶମିକ ପରେ ଆମେ ଗୋଟେ ଶୂନ୍ୟଟି ଲେଖିଦେବା। ଓକେ, ଏଠାରେ ଦେଖ ପିଲାମାନେ, କ'ଣ ଅଛି? 32। ଓକେ, ଏକରେ କେତୋଟି ଶୂନ୍ୟ ଅଛି ପିଲାମାନେ? ଏକରେ କେତୋଟି ଶୂନ୍ୟ ଅଛି? 1 2 3 4 5, ପାଞ୍ଚଟି ଶୂନ୍ୟ ଅଛି। ତେଣୁ ଆମେ ପାଞ୍ଚଟି ଅଙ୍କ ପରେ ଦଶମିକ ଦେବା। ଏକ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ପାଞ୍ଚଟି ପରେ ଆମେ କ'ଣ କରିବା ପିଲାମାନେ? ଦଶମିକଟି ଦେବା। ଦଶମିକ ପୂର୍ବରୁ ଆମେ ଗୋଟେ ଶୂନ୍ୟଟି ଦେବା। ଭାବ ପିଲାମାନେ, ଗୋଟେ ସଂଖ୍ୟାଟି ଅଛି 14,321 ବାଇ 1000। ତେବେ ଏହାକୁ ଆମେ କିପରି ଦଶମିକରେ ପ୍ରକାଶ କରିବା ପିଲାମାନେ? କିଛି ନାହିଁ ପିଲାମାନେ, ଲବରେ ଯାହା ଅଛି ଲେଖିଦେବା। 14,321। ଏକରେ କେତୋଟି ଶୂନ୍ୟ ଅଛି ପିଲାମାନେ? ତିନୋଟି ଶୂନ୍ୟ ଅଛି, ତିନୋଟି। ତେଣୁ ଆମେ କ'ଣ କରିବା? ଡାହାଣ ପଟରୁ ପିଲାମାନେ ତିନୋଟି ଅଙ୍କ ପରେ ଆମେ ଗୋଟେ ଦଶମିକଟି ଦେଇଦେବା। ଓକେ, ଦେଖ ପିଲାମାନେ, ଏକରେ ଯେହେତୁ ତିନୋଟି, ପିଲାମାନେ ଯଦି ଏକରେ ଦୁଇଟି ଶୂନ୍ୟ ଥାନ୍ତା, ଯେହେତୁ ତିନୋଟି ଶୂନ୍ୟ ଅଛି ଏକରେ, ତିନୋଟି ଅଙ୍କ ପରେ ଆମେ ଦଶମିକ ଦେଲେ। ଯଦି ଆମର 100 ଥାନ୍ତା ପିଲାମାନେ, ଯଦି ଏକରେ ଦୁଇଟି ଶୂନ୍ୟ ଥାନ୍ତା, ତେବେ ଆମେ ଦୁଇଟି ସଂଖ୍ୟା ପରେ ଦଶମିକ ଦେଇଥାନ୍ତେ। ବର୍ତ୍ତମାନ ଏହାକୁ ଆମେ କିପରି ପଢ଼ିବା ପିଲାମାନେ? 14.321। କିପରି ପଢ଼ିବା ପିଲାମାନେ? 14.321। ଆମେ କେବେ ବି ପଢ଼ିବାନି ଯେ 14.321 ବୋଲି। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କିଛି ଭଗ୍ନାଂଶ ଅଛି, 1 ବାଇ 2, 1 ବାଇ 4, 1 ବାଇ 5, 3 ବାଇ 4, 5 ବାଇ 7, 6 ବାଇ 11। ଏଗୁଡ଼ିକୁ ଆମେ କିପରି ଦଶମିକରେ ପ୍ରକାଶ କରିବା? ଯେହେତୁ ପିଲାମାନେ ଏଠାରେ ହରରେ 10, 100, 1000, 10,000 ଏପରି କିଛି ନାହିଁ ପିଲାମାନେ, ତେଣୁ ଏଗୁଡ଼ିକୁ ଆମେ କ'ଣ କରିବା ପିଲାମାନେ? ଭାଗ କରିବା। କ'ଣ କରିବା? ଭାଗ କରିବା। ଦେଖ ପିଲାମାନେ, 1 ବାଇ 2, ଏକ ଭଗ୍ନାଂଶ ଦୁଇ। ତ ଆମେ କ'ଣ କରିବା ପିଲାମାନେ? ଏକକୁ ଦୁଇ ଦ୍ୱାରା ଭାଗ କରିବା। ଦେଖ ପିଲାମାନେ, ସାନ ସଂଖ୍ୟାକୁ ବଡ଼ ସଂଖ୍ୟା ଦ୍ୱାରା ଯେତେବେଳେ ଆମେ ଭାଗ କରିବା ପିଲାମାନେ, ଆମକୁ ଦଶମିକର ସାହାଯ୍ୟ ନେବାକୁ ପଡ଼ିବ। କାରଣ ଯେହେତୁ ପିଲାମାନେ ଏଠାରେ ଭାଜ୍ୟଟି ପିଲାମାନେ ଭାଜକ ଠାରୁ ସାନ ଅଛି, ଆମେ କେବେ ବି ଡାଇରେକ୍ଟ ଭାଗ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ପିଲାମାନେ? ପ୍ରଥମେ 2 0 0। ମନେ ରଖ ପିଲାମାନେ ଏଇ ଷ୍ଟେପ୍ଟି, 2 0 0। ତେବେ ଏକରୁ ଶୂନ୍ୟ ବିୟୋଗ ହେଲେ କ'ଣ ରହିବ ପିଲାମାନେ? ଏକ। ବର୍ତ୍ତମାନ ଆମେ କ'ଣ କରିବା? ଦଶମିକ ପକାଇବା। ତ ଦଶମିକରେ ପକାଇଲେ କ'ଣ ହେବ ପିଲାମାନେ? ଶୂନ୍ୟ ପଡ଼ିବ। ବର୍ତ୍ତମାନ ଦୁଇ ପଞ୍ଚା ଦଶ, ଦଶରୁ ଦଶ ବିୟୋଗ କଲେ ଶୂନ୍ୟ, ଭାଗ ଶୂନ୍ୟ ରହିଲା। ତେବେ କ'ଣ ଆସିଲା ପିଲାମାନେ? 0.5। ବୁଝିଲେ ପିଲାମାନେ? 0.5। ବା ଏହାକୁ ଆମେ ଅନ୍ୟ ରୂପରେ ବି କରିପାରିବା ପିଲାମାନେ। 1 ବାଇ 2 ଅଛି, ତ ଦୁଇରେ ଦୁଇରେ କେତେ ଗୁଣନ କଲେ, ଦୁଇରେ କେତେ ଗୁଣନ କଲେ 10 ହେବ? ଦେଖ ପିଲାମାନେ, ଦୁଇରେ ଯଦି ଆମେ ପାଞ୍ଚ ଗୁଣନ କରିବା ତେବେ 10 ହେଲା। କିନ୍ତୁ ପିଲାମାନେ, ଆମେ ହରରେ ଯାହା ବି ଗୁଣିବା, ଲବରେ ମଧ୍ୟ ସେଇ ସଂଖ୍ୟାରେ ଗୁଣିବା। ତେବେ କେତେ ହେବ ପିଲାମାନେ? ଏକ ଗୁଣନ ପାଞ୍ଚ, ପାଞ୍ଚ ଆସିବ। ତେବେ 5 ବାଇ 10 କହିଲେ ଆମେ କ'ଣ ବୁଝିବା ପିଲାମାନେ? ପାଞ୍ଚ, ଯେହେତୁ ଏକ ପରେ ଗୋଟିଏ ଶୂନ୍ୟ ଅଛି, ଆମେ ଗୋଟିଏ ଅଙ୍କ ପରେ କ'ଣ କରିବା ପିଲାମାନେ? ଦଶମିକଟା ଦେବା। ଦଶମିକ ପୂର୍ବରୁ ଆମେ ଶୂନ୍ୟ ଲେଖିପାରିବା। କିନ୍ତୁ ପିଲାମାନେ, ଏଇଭଳି ଗଣିତ ଗୁଡ଼ିକୁ ଆମେ ଭାଗ କରି କରିବା ହିଁ ଠିକ୍ ହେବ। ବର୍ତ୍ତମାନ ଦେଖିବା ପିଲାମାନେ, 1 ବାଇ 4। ତେବେ କ'ଣ କରିବା? ଏକକୁ ଆମେ ଚାରି ଦ୍ୱାରା ଭାଗ କରିବା। ତେବେ କ'ଣ ହେବ ପିଲାମାନେ? 4 0 0 1 ବଳିଲା, ଦଶମିକ ପକାଇବା। ଦଶମିକ ଦେଲେ କ'ଣ ହେବ ପିଲାମାନେ? 1 ପରେ ଗୋଟେ ଶୂନ୍ୟଟି ଆସିବ। ବର୍ତ୍ତମାନ 10 ହେଲା, 4 ଦୁଗୁଣେ 8, 10ରୁ 8 ବିୟୋଗ ହେଲେ କେତେ ରହିଲା ପିଲାମାନେ? 2। ପିଲାମାନେ ଭାବ, ଯଦି ଗୋଟିଏ ଦଶମିକଟି ଅଛି ତେବେ ଗୋଟିଏ ଶୂନ୍ୟଟି ପୁଣି ଥରେ ପଡ଼ିବ, ଆଉ ଥରେ ଆମେ ଦଶମିକ ଦେବାର କିଛି ଆବଶ୍ୟକ ନାହିଁ। ତେବେ ପୁଣି 4 5 20 କ'ଣ ଆସିଲା ପିଲାମାନେ? 0.25। ଏଠାରେ କ'ଣ ଅଛି ପିଲାମାନେ? 1/5। 1 କ'ଣ କରିବା ପିଲାମାନେ? ଆମେ 5 ଦ୍ୱାରା ଭାଗ କରିବା। 5 0 0 1 ବଳିଲା, ଦଶମିକ ଯଦି ଦେବା ଶୂନ୍ୟ ପଡ଼ିବ। 5 ଦୁଗୁଣେ 10, 10ରୁ 10 ବିୟୋଗ ହେଲେ ପିଲାମାନେ 0। ଏଠାର ଉତ୍ତର କେତେ ହେବ ପିଲାମାନେ? 0.2। ବର୍ତ୍ତମାନ ଦେଖ ପିଲାମାନେ, 3/4। ତ 3କୁ ଆମେ କ'ଣ କରିବା ପିଲାମାନେ? 4 ଦ୍ୱାରା ଭାଗ କରିବା। 4 0 0 3 ବଳିଲା, 3ରୁ 0 ଗଲେ କ'ଣ ପିଲାମାନେ? 3 ରହିବ। ଦଶମିକଟି ଯଦି ଦେବା ଶୂନ୍ୟ। 4 7 28। ପିଲାମାନେ, ମୁଁ ଭାବୁଛି ତୁମେମାନେ ଭାଗ କ୍ରିୟା ଭଲ ଭାବେ ଜାଣିଥିବ, ହରଣ ତୁମମାନଙ୍କୁ ଭଲ ଭାବେ ବୁଝୁଥିବ। ତେଣୁ ପିଲାମାନେ, ମୁଁ ଡାଇରେକ୍ଟ କହିଦେଉଛି 4 7 28। ତ 30ରୁ 28 ବିୟୋଗ କଲେ କ'ଣ ହେବ ପିଲାମାନେ? 2। ଯେହେତୁ ମୁଁ କହିଥିଲି ପିଲାମାନେ, ଯଦି ଗୋଟେ ଦଶମିକଟି ଅଛି ଆମେ ଗୋଟେ ଶୂନ୍ୟଟି ନେଇପାରିବା। ତେବେ 4 5 20, 20ରୁ 20 ଗଲେ ଶୂନ୍ୟ। ତେବେ କ'ଣ ହେବ ପିଲାମାନେ ଉତ୍ତର? 0.75। ଦେଖ ପିଲାମାନେ, ଏଠାରେ ଅଛି 5/7। କ'ଣ ଅଛି ପିଲାମାନେ? 5/7। 5କୁ ଆମେ କ'ଣ କରିବା ପିଲାମାନେ? 7 ଦ୍ୱାରା ଭାଗ କରିବା। 7 0 0, କ'ଣ ବଳିଲା ପିଲାମାନେ? 5। ଦଶମିକରେ ଦେଲେ ଶୂନ୍ୟ ହେବ। 7 7 49, 50 49 ବିୟୋଗ ହେଲେ କ'ଣ ପିଲାମାନେ? 1। ତ ଗୋଟେ ଦଶମିକ ଅଛି ମାନେ ଗୋଟେ ଶୂନ୍ୟଟି ପଡ଼ିବ, ଗୋଟେ ଶୂନ୍ୟଟି ପଡ଼ିବ। 7 1 7, 10ରୁ 7 ଗଲେ କ'ଣ ହେବ ପିଲାମାନେ? 3। ଯଦି ପିଲାମାନେ ଗୋଟିଏ ସଂଖ୍ୟାଟି ଅଛି, ତେଣୁ ଯଦି ପିଲାମାନେ ଗୋଟେ ଦଶମିକଟି ଅଛି, ତେଣୁ ଆଉ ଥରେ ଆମେ ଶୂନ୍ୟ ନେଇପାରିବା। ଓକେ, ତ 7 ଚଉ କ'ଣ ହେବ ପିଲାମାନେ? 28। 7 ଚଉ 28। ତ 30ରୁ 28 ଗଲେ କ'ଣ ପିଲାମାନେ? 2। ଯେହେତୁ ପିଲାମାନେ ଗୋଟେ ଦଶମିକ ଅଛି, ଆମେ ଗୋଟେ ଶୂନ୍ୟ ନେଇପାରିବା। 7 ଦୁଣେ 14, 20ରୁ 14 ଗଲେ କ'ଣ ପିଲାମାନେ? 6। ଏପରି ଚାଲିଥିବ ପିଲାମାନେ, ଏହା କେବେ ବି ସରିବ ନାହିଁ, କେବେ ବି ସରିବ ନାହିଁ। ଓକେ, କେବେ ବି ସରିବ ନାହିଁ। ତେବେ ଏହାର ଉତ୍ତର କ'ଣ ହେବ ପିଲାମାନେ? 0.7142 dot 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 dot. ଦେଖ ପିଲାମାନେ, ଯୋଗ ଯୋଗ ବହୁତ ସହଜ। ପ୍ରଥମେ କ'ଣ ଅଛି ପିଲାମାନେ? 0.4 ଯୁକ୍ତ 0.6 ବା 0.4 ପ୍ଲସ୍ 0.6। ତ ଆମେ କ'ଣ କରିବା ଜାଣିଛ ନା ପିଲାମାନେ? ଆମେ ପ୍ରଥମେ ଲେଖିଦେବା 0.4। 0.4 କ'ଣ ଯୋଗ କରିବା? 0.6 ଯୋଗ କରିବା। ତେବେ କ'ଣ ହେବ ପିଲାମାନେ? ଦଶମିକ ସିଧାରେ ଆମେ ଦଶମିକଟି ଲେଖିଦେବା। ଏଠାରେ ଦେଖ ପିଲାମାନେ, ଏଠାରେ ଦଶମିକ ପୂର୍ବରୁ କ'ଣ ଅଛି? ଶୂନ୍ୟ ଅଛି। ଦଶମିକ ପରେ କ'ଣ ଅଛି? 6 ଅଛି। ଏଇଭଳି ପ୍ରଥମେ ସଜେଇ ଦେବା। ବର୍ତ୍ତମାନ ପିଲାମାନେ ଯୋଗ ଦେଖ କ'ଣ କରିବା? ପୁଣି ଦଶମିକ ସିଧାରେ ଦଶମିକଟି ନେଇଯିବା। 4ରେ 6 ଯୋଗ କଲେ କ'ଣ ହେବ ପିଲାମାନେ? କ'ଣ ଆସିବ? 10। 6 4 ମିଶିଲେ 10। ଠିକ୍ ଆମର ଯୋଗ ପରି ହିଁ ପିଲାମାନେ ଦେଖ, 6ରେ 4 ଯୋଗ କଲେ ଆସିବ 10। 10 ହେଲେ କ'ଣ କରିବା ପିଲାମାନେ? 1 0 10, ଶୂନ୍ୟ ଏଠାରେ ପଡ଼ିବ। 1 କେଉଁଠାରେ ପଡ଼ିବ ପିଲାମାନେ? ଏଠାରେ ଆମେ 1 ନେଇଯିବା। ବର୍ତ୍ତମାନ ଏସବୁ ଯୋଗ କରିବା। 1 ମିଶାଣ 0 1 ମିଶାଣ 0 1, ତ 1.0। ମନେ ରଖ ପିଲାମାନେ, ଯଦି ଦଶମିକ ପରେ ଯେତେ ବି ଶୂନ୍ୟ ଥାଉ ପିଲାମାନେ, ଯେତେ ବି ଶୂନ୍ୟ ଥାଉ, ଏସବୁର ମୂଲ୍ୟ କିଛି ନାହିଁ। ଏହାକୁ ଆମେ 1 ବୋଲି ହିଁ କହିବା। ତ 1.0ର ଅର୍ଥଟି ହେଲା 1। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଏଇ ଗଣିତଟି। 0.4 ଯୁକ୍ତ 0.06। ଦେଖ ପିଲାମାନେ, ଏହା ବି ବହୁତ ସହଜ। ଠିକ୍ ଏଇଭଳି ପ୍ରଥମେ ଆମେ ଲେଖିଦେବା ପିଲାମାନେ 0.4, 0.4। ଏଠାରେ କ'ଣ ଅଛି ପିଲାମାନେ? ଦଶମିକ ସିଧାରେ ଆମେ ଦଶମିକ ନେବା। ଦଶମିକ ପୂର୍ବରୁ କ'ଣ ଅଛି ପିଲାମାନେ? ଶୂନ୍ୟ। ଦଶମିକ ପରେ କ'ଣ ଅଛି ପିଲାମାନେ? 0 6। ଓକେ, ବର୍ତ୍ତମାନ ଏଇ ଦୁଇଟିକୁ ଆମେ ଯୋଗ କରିବା। ତ 6କୁ 6 ଡାଇରେକ୍ଟ ପଡ଼ିଯିବ, କାରଣ ପିଲାମାନେ ଉପରେ କିଛି ନାହିଁ ବୋଲେ ଆମେ ଶୂନ୍ୟ ବି ଲେଖିପାରିବା, ଶୂନ୍ୟ ବି ଆମେ ଲେଖିପାରିବା ପିଲାମାନେ। ତ ପିଲାମାନେ 0ରେ 6 ମିଶିଲେ 6, 4ରେ 0 ମିଶିଲେ 4, ଦଶମିକ 0 ପ୍ଲସ୍ 0 0। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଏଇ ଗଣିତଟି। 3.2 ଯୁକ୍ତ 4.05। ତ କିପରି ଆମେ ଯୋଗ କରିବା ପିଲାମାନେ? 3.2 ଲେଖିଦେବା, ଦଶମିକକୁ ଦଶମିକ ଦେବା, ଦଶମିକ ପୂର୍ବରୁ ଅଛି ପିଲାମାନେ 4, ଦଶମିକ ପରେ କ'ଣ ଅଛି ପିଲାମାନେ? 0, 2 ସିଧାରେ 0 ଲେଖିବା, 5। ପିଲାମାନେ ଯଦି ଆମେ ସଜେଇ ଲେଖିବା ଜାଣିବା ତେବେ ଆମର ଯୋଗ କରିବା ବହୁତ ସହଜ ହୋଇଯିବ। ଓକେ, ତ ଏଠାରେ କିଛି ନାହିଁ ମାନେ ଉପରେ ଏହାର 0 ଲେଖିପାରିବା। ପିଲାମାନେ ଶେଷରେ ଆମେ ଯେତେ 0 ବି ଲେଖିପାରିବା, କିନ୍ତୁ ପିଲାମାନେ 0 କେବେ ହେଲେ 2 ପୂର୍ବରୁ ଆମେ ଲେଖିପାରିବା ନାହିଁ, ଭୁଲ ହେଇଯିବ ପିଲାମାନେ। ପିଲାମାନେ 0କୁ ଆମେ ଯଦି ଏଇ 0କୁ ଆମେ 2 ପୂର୍ବରୁ ଲେଖିବା ତେବେ ଭୁଲ ହେଇଯିବ। 2 ପରେ ପିଲାମାନେ ତୁମେ ଯେତେ ବି 0 ଲେଖିପାର। ଓକେ, ବର୍ତ୍ତମାନ ଆମେ ଯୋଗ କରିବା। 0ରେ 5 ଯୋଗ କଲେ କ'ଣ ହେବ ପିଲାମାନେ? 5, 2ରେ 0 ଯୋଗ କଲେ 2, ଦଶମିକ ସିଧାରେ ଦଶମିକ, 3 ପ୍ଲସ୍ 4 କ'ଣ ହେଲା? 7। ଓକେ, ବର୍ତ୍ତମାନ ଆମେ ବିୟୋଗ କରିବା। ବିୟୋଗ ମଧ୍ୟ ଠିକ୍ ସେଇଭଳି ପିଲାମାନେ 0.5ରୁ 0.3 ବିୟୋଗ କରିବା। ଠିକ୍ ସେଇଭଳି ସଜେଇବା, ଦଶମିକ ସିଧାରେ ଦଶମିକ ଲେଖିବା। ଏଠାରେ କ'ଣ ଅଛି ପିଲାମାନେ? 0 3 ଆମେ ବିୟୋଗ କରିବା। ତ 5ରୁ 3 ବିୟୋଗ ହେଲେ କ'ଣ ପିଲାମାନେ? 2, ଦଶମିକ ସିଧାରେ ଦଶମିକ, 0 0 ବିୟୋଗ ହେଲେ 0, 0.2। ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ଅଛି? 0.2ରୁ ଆମେ ବିୟୋଗ କରିବା 0.12, ପଢ଼ିବନି ପିଲାମାନେ, 0.12। ତ ଦଶମିକ ସିଧାରେ ଆମେ ଦଶମିକ ଲେଖିବା, ଦଶମିକ ପୂର୍ବରୁ ଅଛି 0। ପିଲାମାନେ ଏଠାରେ କ'ଣ ଅଛି? ପ୍ରଥମେ 1 ଅଛି, ତେଣୁ 2 ସିଧାରେ ପ୍ରଥମେ 1 ଲେଖିଦେବା, ତାପରେ 2। ପିଲାମାନେ ଏଠାରେ କିଛି ନାହିଁ ମାନେ ଆମେ 0 ନେଇପାରିବା। ବର୍ତ୍ତମାନ ଦେଖ ପିଲାମାନେ ବିୟୋଗ କରିବା। ଓକେ, ତ କ'ଣ ହେବ ଦେଖ ପିଲାମାନେ, ଏ ଦଶମିକ ସବୁ ନାହିଁ ମାନେ ବି ଆମ କିପରି ଅଛି ସଂଖ୍ୟାଟି ପିଲାମାନେ? 20ରୁ ଆମେ 12କୁ ବିୟୋଗ କରିପାରିବା। ତ କିଛି ସେମ୍ ବିୟୋଗ ଭଳିଆ ହିଁ ପ୍ରୋସେସ୍ ପିଲାମାନେ, କିଛି ନାହିଁ। 0ରୁ 2 ଗଲେ କ'ଣ ପିଲାମାନେ? 8। 0ରୁ କେବେ 2 ଯିବ ନାହିଁ, ତେଣୁ ଆମେ କ'ଣ କରିବା? 1 ମାଗି ନେବା ଏଇ ଘରୁ, ତ 1 0 10 ହେବ, 10ରୁ 2 ଗଲେ 8, ଏଠାରେ 2 ଥିଲା ପିଲାମାନେ, ଆଉ କେତେ ହେବ? 1। ତ 1ରୁ 1 ବିୟୋଗ ହେଲେ କ'ଣ ପିଲାମାନେ? 0, ଦଶମିକକୁ ଦଶମିକ, 0କୁ 0। ବର୍ତ୍ତମାନ କରିବା ପିଲାମାନେ ଏଇ ଗଣିତ, 3.5 0.75। ଦେଖ ପିଲାମାନେ ଦଶମିକକୁ ଦଶମିକ ଲେଖିଦେବା, ଦଶମିକ ପୂର୍ବରୁ 0 ଅଛି, ତାପରେ କ'ଣ ପିଲାମାନେ? 7 ଏବଂ 5। ପିଲାମାନେ 5 ପରେ କିଛି ନାହିଁ ମାନେ ଆମେ 0 ନେଇପାରିବା। ବର୍ତ୍ତମାନ ବିୟୋଗ ତ କ'ଣ ପିଲାମାନେ? ଦେଖ ପିଲାମାନେ ଏଇଟା ବହୁତ ସହଜ। ଭାବ ପିଲାମାନେ, ଭାବ ପିଲାମାନେ 350ରୁ ଦଶମିକ ନଥାଏ, 350ରୁ 0.75 ଆମେ ବିୟୋଗ କରୁଛୁ ବୋଲି ଭାବିବା। ଦେଖ ପିଲାମାନେ ଏହା ବହୁତ ସହଜ ବିୟୋଗ, ମୁଁ କହିବା ପାଇଁ ଚାହୁଁନି। 0ରୁ 5 ଯିବନି ପିଲାମାନେ, 1 ମାଗି ଆଣିଲେ କ'ଣ ହେଲା? 10, 10ରୁ 5 ଗଲେ 5, ଏଠାରେ ରହିଲା 4, 4ରୁ 7 ଯିବନି, ଏଠାରେ ଆମେ 1 ମାଗି ଆଣିଲେ 1 4 14, 14ରୁ 7 ଗଲେ 7, ଏଠାରେ କ'ଣ ରହିଲା ପିଲାମାନେ? 2, 2କୁ 2 ଦେଇଦେବା। ପିଲାମାନେ ପ୍ରଶ୍ନକୁ ଏବେ ଦେଖିବା, 3.5, ଏଠି ଦଶମିକ ଅଛି, ଏଠି ମଧ୍ୟ ଦଶମିକ ଅଛି, ଏଠି ବି ଦଶମିକ ଦେଇପାରିବା, ଏମିତି ବି କରିପାରିବା ବା ଆମେ ଏଭଳି ହିଁ କରିବା। ଦେଖ ପିଲାମାନେ 0ରୁ 5 ଯିବ ନାହିଁ, 1 ମାଗି ଆଣିଲେ 10, 10ରୁ 5 ଗଲେ 5, ଏଠାରେ ରହିଲା 4, 4ରୁ 7 ଯିବ ନାହିଁ, 1 ମାଗି ନେବା, ତେବେ କ'ଣ ହେବ? 14, 14ରୁ 7 ଗଲେ କ'ଣ ପିଲାମାନେ? 7, ଦଶମିକକୁ ଦଶମିକ, ଏଠାରେ କ'ଣ ଅଛି ପିଲାମାନେ? 2, 2.75। ବର୍ତ୍ତମାନ ଦେଖିବା ପିଲାମାନେ ଗୁଣନ। ଦଶମିକର ସବୁଠାରୁ ସହଜ ପିଲାମାନେ ଗୁଣନ ଏବଂ ହର। ଦେଖ ପିଲାମାନେ ଏଠାରେ କ'ଣ ଅଛି? 0.2 ଗୁଣନ 0.2। ଓକେ, ଆମେ କ'ଣ କରିବା ପିଲାମାନେ? 0.2ରେ 0.2କୁ ଗୁଣନ କରିବାକୁ ପଡ଼ିବ। ଆମେ କ'ଣ କରିବା? 0 2 ଗୁଣନ 0 2କୁ ହିଁ ଗୁଣିଦେବା। ତ କ'ଣ ହେବ ପିଲାମାନେ? ପ୍ରଥମେ 2ରେ ଗୁଣିବା, 2 ଦୁଣେ 4, 2 0 0, 0 ଦୁଣେ 0 0 0 0, କ'ଣ ଆସିଲା ପିଲାମାନେ? 4 0 0, କ'ଣ ଆସିଲା ପିଲାମାନେ? 0 0 4। ତ କ'ଣ କରିବା ଦେଖିବା ପିଲାମାନେ, ମୋଟ ଦଶମିକ କେତୋଟି ଅଙ୍କ ପରେ ଅଛି ଆମେ ପ୍ରଥମେ ଦେଖିବାକୁ ପଡ଼ିବ। ମୋଟ ଦଶମିକ କେତୋଟି ଅଙ୍କ ପରେ ଅଛି? ଦେଖ ପିଲାମାନେ ପୁରା ପୁରା ଏହି ପ୍ରଶ୍ନରେ ହଁ କେତୋଟି ଅଙ୍କ ପରେ ଦଶମିକ ଅଛି? ଏଠାରେ ପିଲାମାନେ ଗୋଟିଏ ଅଙ୍କ ପରେ ଦଶମିକ ଅଛି, ଏଠାରେ ଆଉ ଗୋଟିଏ ଅଙ୍କ ପରେ ଦଶମିକ ଅଛି, ମାନେ ତାର ଅର୍ଥ ପିଲାମାନେ ମୋଟ 2ଟି ଅଙ୍କ ପରେ, ଏଠାରେ ଗୋଟିଏ ଏଠାରେ ଗୋଟିଏ, 2ଟି ଅଙ୍କ ପରେ ଦଶମିକ ଅଛି। ତେଣୁ ଆମେ କ'ଣ କରିବା ପିଲାମାନେ? 2ଟି ଅଙ୍କ ପରେ ଦଶମିକ ଦେଇଦେବା। ଓକେ, ଅତି ସହଜ ପିଲାମାନେ। ଏଠାରେ କ'ଣ ଅଛି ପିଲାମାନେ? 0.5 ଗୁଣନ 8, କିଛି ନାହିଁ ପିଲାମାନେ, ଆମେ କ'ଣ କରିବା? 0.5କୁ 8ରେ ଗୁଣନ କରୁଛୁ ବୋଲି ଭାବିବା ପିଲାମାନେ। 8 ପଞ୍ଚା 40, 0 ରହିଲା 4, 8 0 0 0 4 ମିଶିଲେ 4, କ'ଣ ଆସିଲା ପିଲାମାନେ? 40 ଆସିଲା, 40। ତ ପିଲାମାନେ ଏଇ ମୋଟ ପ୍ରଶ୍ନ, ଏଇ ପୁରା ପ୍ରଶ୍ନର କେତୋଟି ଅଙ୍କ ପରେ ଦଶମିକ ଅଛି? କେବଳ ଗୋଟିଏ ଅଙ୍କ ପରେ ଦଶମିକ ଅଛି, ତେଣୁ ଆମେ ଗୋଟିଏ ଅଙ୍କ ପରେ ଦଶମିକ ଦେଇଦେବା। ମୁଁ କହିଥିଲି ପିଲାମାନେ 4 ଦଶମିକ ପରେ 0ର ଲେଖିବା ଯାହା ନ ଲେଖିବା ତାହା, ତେଣୁ ଏହାର ଉତ୍ତର ଆମେ 4 ବୋଲି କହିପାରିବା। ଦେଖ ପିଲାମାନେ 2.2 କ'ଣ ଅଛି ପିଲାମାନେ? ଏଠାରେ 2.2 ଗୁଣନ 1.2। ଓକେ, ଏ ଦୁଇଟି ଗୁଣିବା। ଆମେ କ'ଣ କରିବା ପିଲାମାନେ? ଆମେ ଭାବିବା ଦଶମିକ ନାହିଁ ବୋଲି ଭାବିବା। ପିଲାମାନେ, ବହୁତ ସହଜ ଜିନିଷ, ଏମିତି ହିଁ ମନେ ରଖ। ଦଶମିକ ନାହିଁ ବୋଲି ଭାବିବା, ତେବେ 22କୁ ଆମେ 12 ଦ୍ୱାରା ଗୁଣନ କରିବା। ତ କ'ଣ କିପରି ଗୁଣିବା ପିଲାମାନେ? ଆମକୁ 12 ଯଦି ଖନ୍ଦା ବୁଝୁଛି, ଆମେ ଡାଇରେକ୍ଟ ଗୁଣନ କରିପାରିବା। 12 ଦୁଗୁଣେ 24, ତ 4 ଏଠି ରହିଲା, 4 ଏଠି ପଡ଼ିଲା, ରହିଲା 2। 12 ଦୁଗୁଣେ 24, 24ରେ 2 ମିଶିଲେ କ'ଣ ହେବ ପିଲାମାନେ? 26। ତ କେତେ ହେଲା? 264। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟିଏ ଏଠାରେ ଗୋଟିଏ ଦଶମିକ ଅଛି, ଏଠାରେ ଗୋଟିଏ ଦଶମିକ ଅଛି ଆମର ପ୍ରଶ୍ନରେ। ତ ମୋଟ କେତୋଟି ଅଙ୍କ ପରେ ଦଶମିକ ଅଛି? ଏଠାରେ ଗୋଟିଏ ପରେ, ଏଠାରେ ଗୋଟିଏ ପରେ, ମୋଟ ଦୁଇଟି ଅଙ୍କ ପରେ ଦଶମିକ ଅଛି। ତେଣୁ ଆମେ କ'ଣ କରିବା ପିଲାମାନେ? ଦୁଇଟି ଅଙ୍କ ପରେ ଦଶମିକ ଦେଇଦେବା। ତ ଉତ୍ତର ଏହାର କ'ଣ ହେବ? 2.64। ଓକେ, ଭାବ ପିଲାମାନେ, ଭାବ ପିଲାମାନେ, ପ୍ରଶ୍ନ ଆମର ଏଇଭଳି ଥାନ୍ତା, 1.25 ଗୁଣନ 0.5। ତେବେ ଆମେ କ'ଣ କରିଥାନ୍ତେ ପିଲାମାନେ? ଦଶମିକ ନାହିଁ ବୋଲି ଭାବି ପ୍ରଥମେ ଗୁଣ ଦେବା ପିଲାମାନେ। 1 2 5 125 ଗୁଣନ 0.0.5 05। ଆମେ ଦଶମିକ ନାହିଁ ବୋଲି ଗୁଣନ କରିଦେବା। ତ 5ରୁ ଗୁଣନ କଲେ କ'ଣ ହେବ ପିଲାମାନେ? 5 5 25, 5 ରହିଲା 2, 5 ଗୁଣ 10ରୁ 2 ମିଶିଲେ 12, 2 ରହିଲା 1, 5 1 5ରେ 1 ମିଶିଲେ 6। ଆମେ ଶୂନ୍ୟରୁ ଗୁଣନ କରିବା, ଯାହା ନ କରିବା ତାହା, କିନ୍ତୁ ଥରେ ଦେଖିଦିଅ ପିଲାମାନେ। ଶୂନ୍ୟ ଯଦି ଏସବୁ ଗୁଣନ କରିବା, କ'ଣ ଆସିବ ପିଲାମାନେ? ସବୁ ଶୂନ୍ୟ ହିଁ ଆସିବ। 0 5ରୁ ଗୁଣନ କଲେ ଶୂନ୍ୟ, 0 2ରୁ ଗୁଣନ କଲେ ଶୂନ୍ୟ, 0 1ରୁ ଗୁଣନ କଲେ ଶୂନ୍ୟ। ତ ଯୋଗ କଲେ କ'ଣ ଆସିବ ପିଲାମାନେ? 5 2କୁ 2, 6ରୁ 0 ମିଶିଲେ 6, 0କୁ 0। ଓକେ, ତ କ'ଣ ଆସିଲା ପିଲାମାନେ? 0 6 2 5 ଆସିଲା। ବର୍ତ୍ତମାନ ଦେଖିବା ପିଲାମାନେ, ମୋଟ କେତୋଟି ଅଙ୍କ ପରେ ଦଶମିକ ଅଛି? ଏଠାରେ ଗୋଟିଏ ଅଙ୍କ ପରେ ଅଛି, ଏଠାରେ ଦୁଇଟି ଅଙ୍କ ପରେ ଅଛି। ଗୋଟିଏ ଦୁଇଟି ମିଶିଲେ କ'ଣ ହେଲା ପିଲାମାନେ? ତିନୋଟି। ତ ଆମେ କ'ଣ କରିବା? ତିନୋଟି ଅଙ୍କ ପରେ ଦଶମିକ ନେଇଯିବା। ତ କ'ଣ ହେଲା ପିଲାମାନେ? 0.625। ଓକେ, ବର୍ତ୍ତମାନ ଆମେ ଭାଗ କ୍ରିୟା କରିବା ଦଶମିକରେ। ଓକେ, ଦେଖିବା ପିଲାମାନେ, 32 3.2କୁ ଆମେ ଭାଗ କରିବା କେଉଁଥିରେ? 2 ଦ୍ୱାରା। ତ ଆମେ କ'ଣ କରିବା ପିଲାମାନେ? ଦଶମିକ ନାହିଁ ବୋଲି ଭାବିବା। 32କୁ ଆମେ କ'ଣ କରିବା ପିଲାମାନେ? 2 ଦ୍ୱାରା ଭାଗ କରିଦେବା। 2 1 2, କ'ଣ ହେଲା? 3 2 ଗଲେ 1, 2 ହେଲା। ତେବେ 2 ଛକ 12। ତ କ'ଣ ଆସିଲା ପିଲାମାନେ? 16 ଆସିଲା। କ'ଣ ଆସିଲା ପିଲାମାନେ? 16। ବର୍ତ୍ତମାନ ଯେହେତୁ ଏଠାରେ କିଛି ବି ଦଶମିକ ନାହିଁ, କିଛି ଡରିବାର ନାହିଁ ପିଲାମାନେ। ଏଠାରେ ଦେଖିବା ଗୋଟିଏ ପରେ ଦଶମିକ ଅଛି, ତେଣୁ ଆମେ ଗୋଟିଏ ପରେ ଦଶମିକ ଦେଇଦେବା। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଦେଇଛି 3.2କୁ 1.6 ଦ୍ୱାରା ଭାଗ କରିବା ପାଇଁ। ତେବେ ଆମେ କ'ଣ କରିବା ପିଲାମାନେ? ଦଶମିକ ନାହିଁ ବୋଲି ଭାବିବା। 16 ଦୁଗୁଣେ 32। ତ କ'ଣ ଆସିଲା ପିଲାମାନେ? ଉତ୍ତର 2 ଆସିଲା। କ'ଣ ଆସିଲା? 2 ଆସିଲା। ଦେଖ ପିଲାମାନେ, ଏଠାରେ କ'ଣ ହେବ, କିପରି ଆମେ ଉତ୍ତର ଜାଣିବା? ଏଠାରେ କ'ଣ ହେଲା? ଗୋଟିଏ ପରେ ଦଶମିକ ଅଛି, ଏଠାରେ ମଧ୍ୟ ଗୋଟିଏ ପରେ ଦଶମିକ ଅଛି। ତେବେ ଆମେ ଗୁଣନ ଏବଂ ହରଣ ଭିତରେ ସାନ ପାର୍ଥକ୍ୟଟି ଆମେ ଜାଣିଦେବା ପିଲା। ତ ଗୁଣନରେ କ'ଣ କରୁଥିଲେ ପିଲାମାନେ? ଦେଖ, ଗୁଣନ ଯଦି ଥାନ୍ତା 2 3.2 ଗୁଣନ 1.6, ଆମେ କ'ଣ କରିଥାନ୍ତେ? ତ 6 6ରେ ଫାଷ୍ଟ ଗୁଣିବା, ଦଶମିକ ନାହିଁ ବୋଲି ଗୁଣିବା। 6 ଦୁଗୁଣେ 12, 2 ରହିଲା 1, 6 3 18 1 19 192। ଦଶମିକ ନାହିଁ ବୋଲି ଗୁଣିବା ପିଲାମାନେ। 1ରେ ବର୍ତ୍ତମାନ ଗୁଣିବା, 1 2 ଗୁଣେ 2, 1 3 3। ତ କେତେ ଆସିବ? 2 9 2 11, 1 ରହିଲା 1, 1 ପ୍ଲସ୍ 3 4 1 5, 512। ଦେଖ ପିଲାମାନେ, ଯଦି ଦଶମିକ ଥାନ୍ତା ଆମେ କ'ଣ କରିଥାନ୍ତେ ପିଲାମାନେ? ମୋଟ ଦଶମିକକୁ ଗଣିଦେବା, କେତୋଟି ଦଶମିକ, କେତୋଟି ଅଙ୍କ ପରେ ଦଶମିକ ଅଛି? ଗୋଟିଏ ପରେ, ଦୁଇଟି ପରେ, ଦୁଇଟି ଅଙ୍କ ପରେ ଦଶମିକ ଅଛି। ତେଣୁ ଆମେ ଦୁଇଟି ଅଙ୍କ ପରେ ଦଶମିକ ଦେଇଦେଉଥିଲେ। କିନ୍ତୁ ଏଠାରେ କ'ଣ କରିବା ପିଲାମାନେ? ଆମେ କ'ଣ କରିବା? ଏଠାରେ କେତୋଟି ସଂଖ୍ୟା ପରେ ଦଶମିକ ଅଛି? ଏଠାରେ ଗୋଟିଏ ଏକଟି ସଂଖ୍ୟା ପରେ ଦଶମିକ ଅଛି, ଏଠାରେ ମଧ୍ୟ ଏକଟି ସଂଖ୍ୟା ପରେ ଦଶମିକ ଅଛି। ପିଲାମାନେ, ଏଠାରେ ଯେହେତୁ ଗୋଟିଏ ସଂଖ୍ୟା ପରେ ଦଶମିକ ଅଛି, ଏଠାରେ ବି ଗୋଟିଏ ସଂଖ୍ୟା ପରେ ଦଶମିକ ଅଛି, ତେବେ କେତୋଟି ସଂଖ୍ୟା ପରେ ଦଶମିକ ପଡ଼ିବ? ଆମେ କ'ଣ କରିବା ପିଲାମାନେ? ଏଇ 1ରୁ 1କୁ ବିୟୋଗ କରିବା। ତେବେ କ'ଣ ଆସିବ ପିଲାମାନେ? 0। 0 ଆସେ, ଏହାର ଅର୍ଥ କ'ଣ ପିଲାମାନେ? ଆଉ ଦଶମିକ ପଡ଼ିବ ନାହିଁ। ତେଣୁ ଏହାର ଉତ୍ତର କେବଳ 2 ହେବ। ବର୍ତ୍ତମାନ ଏଇ ଗଣିତକୁ ଯଦି ଆମେ ଦେଖିବା ପିଲାମାନେ, ଆମେ ଏଇ ଗଣିତ ଆମେ ଭଲ ଭାବେ ପୁଣି ଥରେ ବୁଝିଯିବୁ। ଦେଖ ପିଲାମାନେ, ଏଠାରେ ଅଛି ପିଲାମାନେ, 2.25କୁ ଆମେ ଭାଗ କରିବା କାହିଁକି ପିଲାମାନେ? 0.5ରେ। ଭାବିବା ପିଲାମାନେ, ଦଶମିକ ନାହିଁ ବୋଲି। ଯଦି ଦଶମିକ ନାହିଁ, 0.5 ଲେଖିବାର ଆବଶ୍ୟକ ନାହିଁ, ଖାଲି 5 ହିଁ ଅଛି ଭାବିବା। ତ 5 ଚଉ 20, 22ରୁ 20 ଗଲେ କ'ଣ ପିଲାମାନେ? 2, 5 ଓହ୍ଲାଇବା, 5 ପଞ୍ଚା 25। ଭାଗ ଶେଷ କ'ଣ ହେଲା? ଶୂନ୍ୟ ହେଲା। ତେବେ କ'ଣ ଆସିଲା ପିଲାମାନେ? ଉତ୍ତର 45। ଭାବ ପିଲାମାନେ, ଏଠାରେ ଗୋଟେ ଦଶମିକ ଥିଲା, ଦଶମିକ ପୂର୍ବରୁ ଶୂନ୍ୟ ଥିଲା, ଏଠାରେ ଦୁଇଟି ପରେ ଦଶମିକ ଥିଲା। ଆମର ପ୍ରଶ୍ନରେ 45 ଆସିଲା। ବର୍ତ୍ତମାନ ଆମେ ଦେଖିବା ଯେ ଦଶମିକ ଚିହ୍ନଟି ଆମେ କେଉଁଠାରେ ଦେବା, କେଉଁଠାରେ ଦେବା ଦେଖିବା ପିଲାମାନେ। ଏଠାରେ ଗୋଟିଏ ଅଙ୍କ ପରେ ଦଶମିକ ଥିଲା, ଏଠାରେ ମଧ୍ୟ ଗୋଟିଏ ଅଙ୍କ ପରେ ଦଶମିକ ଥିଲା। ତେଣୁ ଏକରୁ ଏକ ବିୟୋଗ କଲେ ଶୂନ୍ୟ। ଶୂନ୍ୟ ଆସିବାର ଅର୍ଥ ଆମେ ଆଉ ଦଶମିକ ଦେବା ନାହିଁ। କିନ୍ତୁ ଏଠାରେ କ'ଣ ହେଲା ପିଲାମାନେ? ଏଠାରେ ଦୁଇଟି ଅଙ୍କ ପରେ ଦଶମିକ ଅଛି, ଦୁଇଟି ଅଙ୍କ ପରେ। ଏଠାରେ କ'ଣ ପିଲାମାନେ? ଗୋଟିଏ ଅଙ୍କ ପରେ ଦଶମିକ ଅଛି। ତେଣୁ କେତୋଟି ଅଙ୍କ ପରେ ଏହି ଭାଗ ଫଳରେ ଆମେ ଦଶମିକ ଦେବା ପିଲାମାନେ? ଆମେ କ'ଣ କରିବା? ଦୁଇରେ ଏକକୁ ବିୟୋଗ କରିବା। ଦୁଇରେ ଏକ ବିୟୋଗ କଲେ କ'ଣ ଆସିବ ପିଲାମାନେ? ଏକ। ଏକ ଆସିବାର ଅର୍ଥ ହେଲା ପିଲାମାନେ ଯେ ଡାହାଣ ପଟରୁ ଗୋଟିଏ ଅଙ୍କ ପରେ ଆମେ ଦଶମିକ ଦେବା। ଓକେ, ତ କ'ଣ ହେଲା ପିଲାମାନେ? ଏହାର ଉତ୍ତର 4.5। ଭାବ ପିଲାମାନେ, ପ୍ରଶ୍ନଟି ଏଇଭଳି ଥାନ୍ତା, 2 2 5 ଦଶମିକ 2 2 5 ବା 0.225କୁ ଆମେ ଭାଗ କରିବା 0.5ରେ, ତେବେ କ'ଣ ଆସିବ ପିଲାମାନେ? ଆମେ ଏହି 225କୁ 5ରେ ହିଁ ଭାଗ କରିବା, ଏହି 45 ବି ଉତ୍ତର ଆସିବ, ଏହି 45 ହିଁ ଆସିବ। କିନ୍ତୁ ପିଲାମାନେ, ଆମେ ଦଶମିକ କେଉଁଠାରେ ଦେବା ତାହା ଆଲୋଚନା କରିବା। ଏଠାରେ ଦେଖ ପିଲାମାନେ, ତିନୋଟି ଅଙ୍କ ପରେ ଦଶମିକ ଅଛି। ଏଠାରେ କିନ୍ତୁ ପିଲାମାନେ ଗୋଟିଏ ଅଙ୍କ ପରେ ଦଶମିକ ଅଛି। ତେଣୁ ଏହି ଉତ୍ତରରେ କେତୋଟି ଅଙ୍କ ପରେ ଦଶମିକ ପଡ଼ିବ? ଦେଖ ପିଲାମାନେ, ଏଠାରେ ତିନୋଟି ପରେ ଅଛି, ଏକ ଦୁଇ ତିନୋଟି ଅଙ୍କ ପରେ ଦଶମିକଟି ଅଛି। ଏଠାରେ ଗୋଟିଏ ଅଙ୍କ ପରେ ଦଶମିକ ଅଛି। ଆମେ ଏହି ତିନିରୁ ଏକକୁ ବିୟୋଗ କରିବା, ତେବେ କ'ଣ ଆସିବ ପିଲାମାନେ? ଦୁଇ ଆସିବ। ବର୍ତ୍ତମାନ ଆମେ ଜାଣିଦେଲୁ ଯେ ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଏଠାରେ ଦଶମିକ ଚିହ୍ନ ଦେବା। ତ ଦୁଇଟି ଅଙ୍କ ପରେ ଆମେ କ'ଣ କରିବା ପିଲାମାନେ? ଦଶମିକ ଚିହ୍ନ ନେଇଯିବା। ଦଶମିକ ପୂର୍ବରୁ ପିଲାମାନେ ତୁମେ ଶୂନ୍ୟ ଲେଖିବା ଯାହା, ନ ଲେଖିବା ତାହା। ଦେଖ ପିଲାମାନେ, ତୁମର ନବୋଦୟ ବହିରେ ପ୍ରାୟ ପ୍ରଶ୍ନର ଉତ୍ତରରେ ପିଲାମାନେ 0.4, 0.5 ଏଇଭଳି ଥିବ। ଓକେ, ତୁମେ ଖୋଜିବନି ପିଲାମାନେ ଯେ 0.4 କ'ଣ ପାଇଁ ନାହିଁ। ପିଲାମାନେ, 0.4ର ଅର୍ଥ ଯାହା, ଖାଲି 0.4ର ଅର୍ଥ ମଧ୍ୟ ତାହା। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ପିଲାମାନେ ଏହି ଦଶମିକ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ସମ୍ବନ୍ଧରେ ଏବଂ ଆସନ ମାନ ସମ୍ବନ୍ଧରେ। ଧନ୍ୟବାଦ।